ଆଜି ମୁଁ ଏବଂ ଆମ ସାଂସଦ ପ୍ରତିନିଧି ପଟ୍ଟନାୟକ ପ୍ରଭୁ ଗୋପାଳଜୀଉ ମା ରାଧାରାଣୀଙ୍କର ଆଶୀର୍ବାଦ ନେଇ ଆମର ନିର୍ବାଚନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ। ପଞ୍ଚସଖାଙ୍କର ତ୍ୟାଗ ଓ ତପସ୍ୟାର ଭୂମି ସତ୍ୟବାଦୀ, ଯେଉଁ ମାଟିରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏନ୍ତୁଡ଼ି ଜଳିଥିଲା, ଏଭଳି ଏକ ସଂସ୍କୃତି ସମ୍ପନ୍ନ, ପ୍ରାଚୁର୍ଯ୍ୟ ସମୃଦ୍ଧ ଏବଂ ସଂସ୍କୃତି ସମ୍ପନ୍ନ ମାଟିର ସେବା କରିବା ପାଇଁ ବୋଧହୁଏ ପ୍ରଭୁ ଗୋପାଳଜୀଉ ମା ରାଧାରାଣୀଙ୍କର କୃପା ଥିଲା ଏଠି ଆପଣମାନଙ୍କ ସହିତ ସତ୍ୟବାଦୀବାସୀଙ୍କର ସେବା କରିବା ପାଇଁ। ମୁଁ କୃତାର୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ସତ୍ୟବାଦୀବାସୀଙ୍କର ସେବା କରିବା ପାଇଁ। ସତ୍ୟବାଦୀର ଜନସାଧାରଣ, ମେହନତୀ ମଣିଷ, ଯୁବକ ସାଥୀ, ମାଆମାନେ, କୃଷକ ସମସ୍ତଙ୍କର ଆଶୀର୍ବାଦରେ ମୋର ଗଭୀର ବିଶ୍ୱାସ, ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ଆମ ପ୍ରତି ରହିବ ଏବଂ 2024 ସାଧାରଣ ନିର୍ବାଚନରେ ସତ୍ୟବାଦୀବାସୀ ଅକୁଣ୍ଠିତ ଭାବରେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ସାଂସଦ ଏବଂ ବିଧାୟକ ଭାବରେ ଆମକୁ ଆଶୀର୍ବାଦ ଦେବେ, ସେବା କରିବା ପାଇଁ ସୁଯୋଗ ଦେବେ। ଆପଣ ଜାଣିଛନ୍ତି 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ପ୍ରବାଦ ପୁରୁଷ ବିଜୁବାବୁଙ୍କର ମହାପ୍ରାଣ ପରେ ଏ ରାଜ୍ୟର ଦାୟିତ୍ୱ ନେଇଥିଲେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଓଡ଼ିଶାର 4.5 କୋଟି ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଆଶୀର୍ବାଦ କରିଛନ୍ତି ଏବଂ 5-5 ଥର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଇଏ ଭାରତବର୍ଷ ଗଣତନ୍ତ୍ରୀୟ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଶ୍ଚିତ ଭାବରେ ମୁଁ ପ୍ରଭୁ ଗୋପାଳଜୀଙ୍କ ପାଖରେ, ମା ରାଧାରାଣୀଙ୍କ ପାଖରେ ପ୍ରାର୍ଥନା କରୁଛି ଓଡ଼ିଶାର ଜନସାଧାରଣ ସେଇ ଅକୁଣ୍ଠିତ ଆଶୀର୍ବାଦ ଏବଂ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ସୁଯୋଗ ଦେବେ ଏବଂ ମୋତେ ଏବଂ ଆମର ସାଂସଦ ପ୍ରାର୍ଥୀ ଅରୂପ ବାବୁଙ୍କୁ ସତ୍ୟବାଦୀବାସୀ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେବେ। For plus 3 teaching and coaching by Bajirao IAS Academy, call 9438-782020.